কালি ইমিতি হোলি খেলা হয়েছে যে ইমিতি হোলি খেলা হয়েছে যে মো অবস্থা পুরোপুরি আজ খারাপ হল সকাল পাখর মু কিছু ভিডিও ভিডিও সুট করিনি পুরা মানে দেহাত বিন্ধা বিন্ধি অবস্থা খারাপ হয়েছে মানে অবিশ্বাস পড়িগলা যে গোড়ে গোড়ে রঙ মানি কি হে মু গাধেই সারিছি মতো ছাড়ি দিও রঙ বারনি মু টোটালি তাঁক উপরে দয়া মায়া দেখেই নাই জবরদস্তি মাড়ি বসি মারিলি সে পছরে অভিশাপ দিয়ে দিয়েছেন যে এমনকর দেহাত বিন্ধা হোক হইরাণ হুঁতু সেই বিশ্বাস করতো সকাল পাখর মানে কিছু বি সুট করিনি যাইছিল খালি চুটি কাটিয়া আমি দেখুন চুটি পুটি কটাই দিয়ে চুনচুন হয়েছি বর্তমান টাইম আসি বর্তমান হলানি দেখন্তু চারটা বাবন হলানি এতি বেলকু ভিডিওটা স্টার্ট করুছি ভাবুছি আজি ভিডিও তো ছাড়ি পার নথান্তি মু ভাবুছি যে গোটে ছোটিয়া কোশ্চেন আপনকর থিলা যে কোশ্চেনটা রেগুলার প্রায় ভিডিওর পচরা হুয়ে হলা তার আনসারটা ভাবুছি গোটে পার্টিকুলার ভিডিও বনেকি দেই দেবি দেলে আপন পুরা ক্লিয়ার হই যিবে কোশ্চেনটা কোন জানিছতি ভাই তুমি ইউটিউব রু আজি পর্যন্ত কেতে টঙ্কা ইনকাম করিছো পুরা ডিটেইল লে পুরা কুয়ো সেতি মই ভাবিছি আজির ভিডিওরে আপনকু পুরা ডিটেইল কই দেবি মো ইউটিউব জার্নি রে আজি পর্যন্ত কেতে টঙ্কা ইনকাম করিছি জড়ে ভিডিও বনেইতিলে মই ইউটিউব রে দেখিলি সুধাংশু ভাইঙ্কর টোটাল আজি পর্যন্ত ইনকাম 50 লক্ষ টঙ্কা তো সেটা কেতে পরসেন্ট সত্য আউ যদি সে 50 লক্ষ কইছন্তি তো 50 লক্ষ হয়তো হইতেই ন পারে কিন্তু কেতে টাকা হইছে আজি পর্যন্ত সেটা একটু জানিয়ে আমি যাচ্ছি ক্লিয়ার ভাবে তো ভিডিওটা দেখুন সব কিছু ক্লিয়ার ভাবে জানিয়ে পুরো ডিটেইল কইবে ঠিক আছে তো সবার প্রথমে গ্যালডি কমেন্ট ইউটে করে দিও ভিডিওটাকে লাইক করে দিও তারপর চালন্তু আজ ভিডিওটা কইটি স্টার্ট করিয়া জয় বাবা কুনেশ্বর মাতা গেলি সরি ओके चलो बेसी मजा करियो नि डायरेक्ट टॉपिक ऊपर बसी हला आमे YouTube रे हमरो प्रथम वीडियो छाडी दिलु से वीडियो रो टाइटल थिला देखंतु माय फर्स्ट ब्लॉग बाइक की धुलाई एटा होची हमरो फर्स्ट ब्लॉग जोटा की आमे डेट कोन थरे छाडी दिले देखंतु 14 अक्टूबर 2021 रे तो आज पर्यंत टोटल होची 2 वर्ष 5 मास तो 2 वर्ष 5 मास आगरु आमे YouTube रे प्रथम वीडियो हमरो अपलोड करथिलु सेतळ आमे हिंदी रे वीडियो बनाउथिलु समय अनुसार किछ न पर आमे मुंडरो बुद्धि पछला जे नाही भाई आमो द्वारा हिंदी ठीक ठाक हेई परिबोनी तो आमे ओडिया रे वीडियो बनेबा तापर 5-6 मास पर आमे टॉपिक चेंज कर মানে ল্যাঙ্গুয়েজ চেঞ্জ করি চ্যানেল আমি ওড়িয়া ভিডিও স্টার্ট করলু তাপরে আমার চ্যানেল আগুক গ্রো বি করেছিল তো প্রথম ভিডিও গোটে ছাড়ি সেই ডেট্রে আপনার দেখলে আজ পর্যন্ত 2 বর্ষ 5 মাস হয়েছে তাপরে সেতবে কোণ লা আমি রেগুলার ভিডিও ছাড়ু এমতি সপ্তাহে গোটে কি 15 দিন গোটে এমতি করে ভিডিও ছাড়ু যেত যা টপিক মিলিগাল তাপরে আমি রেগুলার চ্যানেল আসিল পাখাপাখি হয়েযব 1.5-2 বর্ষ ভিতরে হ্যাঁ 1.5-2 বর্ষ হয়েছি আমি চ্যানেল রেগুলার আসলু মানে প্রায় ডেলি ছাড়া হয়তো মজুরি গোটে দিন মিস হয়েযব তো সেই ভিতরে আমার চ্যানেল আজ পর্যন্ত যেত দিন হল আপনার এস তো দেখিদেলে আজ পর্যন্ত আমার চ্যানেল হয়েছে 97,100 সবসক্রাইবর আজ পর্যন্ত আমি 600টা ভিডিও অপলোড করছি 600টা লং ভিডিও কোণী সর্ট ভিডিও আমি অপলোড করিনু যা বি অপলোড করলু 5-6টা তাকে আমি ডিলিট বি করে দিয়েছি সময় অনুসারে তাপরে গোটে লম্বা রিজন অছি চ্যানেলে কাহিকি আমি সর্ট ভিডিও অপলোড করুনি সেইটাই বহু জন কমেন্ট করে পচারে বাকি যদি জাঁয়া চাহিদা পার্টিকুলার মু আগুক জনাই দেবি কোণী ভিডিওরে কহিদেবি তো আমি কোণী সর্ট ভিডিও এতে অপলোড করিনু কেবল লং ভিডিও আমার 600টা কমপ্লিট হয়ে যাইছে আজ পর্যন্ত এতিকি তো আমি কাম করিকি তাড়ি পকাইছু তো তা ভিতরে ইনকমটা কেতে কোণ হয়েছে সেইটা সমস্ত জাঁয়া নিহাতি পুরা ইচ্ছুক হয়ে গিয়েছি হল চাল মু আপনার ইনকমটা তো কহিবি তারপর মু আপনাকে কইদুছি মতে বহুত গরম লাগুছে কি গরম লো ভাই বাহারে দেখো তো টিকে ঠান্ডা ঠান্ডা ভাগ আছে এটি ফ্যান যদি চলাই দেবি সমস্ত সাউন্ড হবো সেদিন ফ্যান বি চলাউনি গরম প্রবল লাগুছে হলো ছাড়া মু আপনাকে কৌ শুনতু ইউটিউব আজ পর্যন্ত আমি কোন কোন আনিছু কোন জিনিসটার রেট কেতে টঙ্কা সেটা কোন কাবার লাগুছে সেইটা মু আপনাকে ডিটেইল কৌ শুনতু আপনি খালি বাস গোটে নোট করন্তু গোটে জায়গায় মু রেটটা কৌছি আপনাকে এই জিনিসর এতিকি টঙ্কা নেইছিলা আপনি খালি নোট করি চালন্তু লাস্ট রো মিশাই দেবে কেতে টঙ্কা টোটাল আসছে সেটা আপনি জানিবে হলো সবপ্রথম কোন স্টার্ট করিয়া সবুজ ক্যামেরা স্টার্ট করে দেয় কোনো বুঝছ ক্যামেরা সবুঠু প্রথমে আমার ক্যামেরা আসছে সি আমাকে দানা দিয়েছে হল সি আমার জীবন যেটার কি সুট হচ্ছে এবে এইটি দেখি দিও মু অফ করে দিই লাইট দেখি এইটা হচ্ছে সে ক্যামেরা হল তো এই ক্যামেরাটা আমার কেতে টঙ্কা নেই কেবে আসছিল আমার চ্যানেল যেতবে 600-700 সবসক্রাইবর হয়েছিল 600 কেতে সবসক্রাইবর হয়েছিল সেতবে আমি ক্যামেরাটা আনিছিল ইনস্টলমেন্টরে হল তো বহুত মেহনত করি যেতবে আসছিল ক্যামেরার রেট সেতবে ছিল 37,000 কেতে ছিল গোপ্রো হিরো 9 এবে তো রেট কমিয়েছি কিন্তু সেতবে টাইমরে ছিল 37,000 তো 37,000 টাকা দিয়ে ক্যামেরা আসছিল সেতবে নেক্সট তারপরে আমি কোন আনিলু গোপ্রো পরে কোন আনিছিল ল্যাপটপ আসছিল ইউটিউবর প্রথম পেমেন্ট আমাকে আসছিল 40,000 টাকা হল 40,000 টাকা প্রথম পেমেন্ট আসছিল সেই পয়সাটা আমি আনিছিল এই ল্যাপটপটা এই ল্যাপটপটা 40,000 নুহে এই ল্যাপটপের রেট অছি 45,000 হল সেতবে তাকে বি ইনস্টলমেন্ট করা হয়েছে অনা হয়েছিল তো সেটা আমার এডিটিং কার্যক্রমে লাগুছি তো সেটা রয়েছে তার ইনস্টলমেন্ট ফিনস্টলমেন্ট সব সুজি যাইছে গরম প্রবল লাগুছি তো টোটাল হিসাব করলে এটা 37,000 সেটা 45,000 তারপরে আমি আউ গোটে জিনিস আনলু সেটা হচ্ছে মোবাইল এই মোবাইলটা দেখুন ওয়ান প্লাস 11R অছি এটা নেইছিল পুরা নেট কেস 40 টাকা হল 40,000 40,000 তো টোটাল দেখিলে ক্যামেরা 37,000 ল্যাপটপ 45,000 এটা 40,000 এতিকি জিনিস আসিলা তারপরে আউ গোটে ছোট জিনিস আসিলা এটা হচ্ছে এই যে ক্যামেরা উপরে লাইটটা লাগি দেখুন এই লাইটটা আসিলা এই লাইটটা 2,000 টাকা নেইছিলা কাহিঁকি না রাতের ভিতরে ভিডিও সুট কলা বেলকু লাইট ঠিক হইব নথিলা তো সে লাইটটা আনলা এটা 2,000 টাকা আছে নেক্সট আপনার কোন আসিলা
ବାବାଙ୍କ ପାଇଁ ଗୋଟେ ମୋବାଇଲ ଆସିଲା ତାଙ୍କର ଗୋଟେ 5G ମୋବାଇଲ ଆଣିଥିଲୁ 12,000 କି 12,500 ପଡ଼ିଥିଲା ତ 12,500 ଟଙ୍କାରେ ବାବାଙ୍କର ଗୋଟେ ମୋବାଇଲ ହେଲା ତାପରେ ହିସାବ କରୁଛନ୍ତି ତ ସବୁ ନୋଟ୍ କରିକି ରଖିବେ ଲାଷ୍ଟ କେତେ ହେଇଛି ମୋତେ କହିବେ ହଁ ତାପରେ ଛୋଟ ଛୋଟ ଜିନିଷ ତ ବହୁତ ହେଲା ବହୁତ ସାରା ଛୋଟ ଛୋଟ ଜିନିଷ ଅଛି ନେକ୍ସଟ ତାପରେ ଆମେ ତାପରେ ଗୋଟେ ବଡ଼ ସ୍ୱପ୍ନ ପୁରା କରିଛୁ ସେଟା ତ ଆପଣ ଜାଣିଛନ୍ତି ରିସେଣ୍ଟ ଆମେ ଗୋଟେ କାର୍ କିଣିଛୁ କାର୍ ରେଟ୍ କେତେ ଟଙ୍କା ଅଛି ସେଟା ମୁଁ କହିଦେଉଛି ସେକେଣ୍ଡ ହ୍ୟାଣ୍ଡ କାର୍ ଆଣିଛୁ 2,50,000 ଟଙ୍କା ପଡ଼ିଛି ସେଥିରେ ତେଲ 10,000-15,000 ଖର୍ଚ୍ଚ କରିସାରିଲେଣି ତ 2,50,000 ଟଙ୍କା ଖାଲି ଧରନ୍ତୁ ହେଲା 2,50,000 ଟଙ୍କା କାର୍ ବସିଲା ନେକ୍ସଟ ଆମେ ଏଇ ଗପ୍ର ପାଇଁ ବ୍ୟାଟେରୀ ଫ୍ୟାଟେରୀ ଆଣିଥିଲୁ ସେ ଯେଉଁ ଚାର୍ଜର ଫାର୍ଜର ସବୁ ସେଟା 7,000 ଟଙ୍କା ପଡ଼ିଥିଲା ହେଲା ସେପଟେ ଅଛି ନା ମୁଁ ଦେଖେଇ ଦେଇଥାନ୍ତି ଏଇନା 7,000 ଟଙ୍କା 2 ବ୍ୟାଟେରୀ ଆଉ ତା ଚାର୍ଜର 7,000 ତାପରେ ଆଉ କ'ଣ ଆସିଛି ସେମିତି ବଡ଼ ଜିନିଷ କହିଲି ହଁ କାର୍ରେ ବହୁତ ସାରା ଏସେସରିଜ୍ ଲଗା ହେଇଛି ପଛରେ ହେଲା ଯେମିତିକି କାର୍ରେ ଡିସପ୍ଲେ ଡିସପ୍ଲେ ଲଗେଇଛି ଡିସପ୍ଲେ ତ ଖାଲି 10,000 ତାପରେ ଆହୁରି ବହୁତ କିଛି ଜିନିଷ ଏମିତି ଲାଗିଛି ସେ ବି 15-20,000 ହଁ 20-30,000 ଧରିଥାନ୍ତୁ ତାକୁ ହେଲା ତା ଛଡ଼ା ଆମେ ଆହୁରି ବହୁତ ସାରା ଏମିତି ଛୋଟ ଛୋଟ ଜିନିଷ କିଣିଛୁ ଯାହାର ହିସାବ ମୁଁ ଚାହିଁଲେ ବି ଆପଣ ଦେଇପାରିବିନି କେମିତି ଦେବି ଆମ ନିଜେ କହୁନାହାନ୍ତି 2 ବର୍ଷ ଭିତରେ କେତେ କ'ଣ ଜିନିଷ ଏମିତି କିଣା ହେଇଥିବ କ'ଣ ହିସାବ ଆପଣ ଦେବି କିନ୍ତୁ ଏତିକି କହିପାରିବି ଯେ ଯାହା ଇଚ୍ଛା ହେଇଛି ଆମେ ମନ ଇଚ୍ଛା କିଣିକି ପିନ୍ଧିଛୁ ଯେଉଁଟା ଇଚ୍ଛା ପିନ୍ଧିଛୁ ନେକ୍ସଟ ଯାହା ଇଚ୍ଛା ଆମେ ଖାଇଛୁ କିଣିକି ବୁଲାବୁଲି ବହୁତ ସାରା କରିଛୁ ଶ୍ୱଶୁର ଘରେ ବି ଯାଇକି ରହିଛୁ ବହୁତ ଦିନ ଧରିକି ଶ୍ୱଶୁର ଘର କଥା କାହିଁକି କହିଲି ଆପଣ ଶୁଣନ୍ତୁ ଯଦି ମୁଁ କେଉଁଠି ଚାକିରି କରିଥାନ୍ତି ନା ମୁଁ ଏତେ ଦିନ ଧରିକି ରହିପାରିନଥାନ୍ତି କାହିଁକି ଆପଣ ଭଲକି ଜାଣିଛନ୍ତି ଚାକିରି ଯଦି କରିଥିବି ହୁଏତ 2-4 ଦିନ ଛୁଟି ନେବି କହିକି ମୋତେ କ'ଣ ମାସେ ଛୁଟି ଦେବି ମୁଁ ଯାଇକି ରହିବି କେଉଁଠି ରହିପାରିନଥାନ୍ତି ୟୁଟ୍ୟୁବ୍ ପାଇଁ କେବଳ ସମ୍ଭବ ହେଇପାରିଛି ହେଲା ତ ୟୁଟ୍ୟୁବ୍ ପାଇଁ ବି ମୁଁ ଯାଇକି ଏତେଦିନ ଧରିକି ରହିଛି କାହିଁକି ନା ମୁଁ ଜାଣିଛି ଯେ ମୁଁ ଯେଉଁଠି ରହିଲେ ମୁଁ କାମ କରିପାରିବି ସେଥିପାଇଁ ମୁଁ ଦେଖିଲି ମୋ କାମ ତ ଚାଲିଛି କ'ଣ ସିଧା ଅଛି ରହିଲେ 2 ଦିନ 4 ଦିନ 7 ଦିନ 8 ଦିନ ସେଥିପାଇଁ କିଛି ଅସୁବିଧା ତାଙ୍କର ବି କିଛି କୁହନ୍ତିନି ମୁଁ ରହିଯାଏ ଓକେ ତ ଏସବୁ କଥା ତ ମଜାକ ମଜାକରେ ଗଲା ହିସାବ ତ କରିଛନ୍ତି ଆପଣ କେତେ ଟଙ୍କା କ'ଣ ହେଇଛି ଆହୁରି ଆଗକୁ ସବୁ ଡିଟେଲ କହିବି ଟେନସନ୍ ନିଅନ୍ତି କିନ୍ତୁ ତା ପୂର୍ବରୁ ଗୋଟେ କମେଣ୍ଟ ଆସେ ଆଉ ମୁଁ ପ୍ରାକ୍ଟିକାଲି ଲାଇଫ୍ରେ ବି କମେଣ୍ଟଟା ଶୁଣିଛି ଯେଉଁଟାକି ରିଅଲ ଲାଇଫ୍ରେ ଯେଉଁଟା କହୁଛୁ ମାନେ ଭିଡ଼ିଓରେ ତ କମେଣ୍ଟ ଦେଖି ଦେଖିଛି ରିଅଲ ଲାଇଫ୍ରେ ସେ କମେଣ୍ଟଟା ବହୁତ ଥର ଶୁଣିଛି ତ ମୁଁ ସେଇଟା ଟିକେ ଆପଣଙ୍କୁ ଟିକେ ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁଛି ହେଲା କମେଣ୍ଟଟା କ'ଣ ଜାଣିଛନ୍ତି ବହୁତ ଜଣ କମେଣ୍ଟ ଦିଅନ୍ତି ପାଗଳ ଇଏ ପାଗଳଟା ପାଗଳ ଭଳିଆ ହେଉଛି ପାଗଳ କେଉଁଟା କହୁଛନ୍ତି ଜାଣିଛନ୍ତି ତ ଯେଉଁ ଭିଡ଼ିଓରେ ଏମିତି ହୁଏନି କି ତ ସେହିସବୁ ଜିନିଷକୁ ଦେଖିକି କହୁଛନ୍ତି ଯେ ଇଏ ପାଗଳ ଭଳିଆ ହେଉଛି ପାଗଳ ଏଇ କଥା କୁହନ୍ତି ହେଲା ତ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛୁ ହେଲା ଆପଣ ସର୍କସ୍ ଦେଖିଛନ୍ତି ସର୍କସ୍ ସର୍କସ୍ରେ ଆପଣ ଜକର ନିହାତି ଦେଖିଥିବେ ଜକର ବଢ଼ିଆ ଭାବରେ ଆକ୍ଟିଂ କରେ ତା ଭିତରେ ହି ହେଉଥିବ ଦୁନିଆ ପ୍ରକାର ଡିଜାଇନ୍ ଜକର ଭଳିଆ ଜକର ଖାଲିଟା କୁହାଯାଏ ନା ଜକର ଭଳିଆ ହେଉଥିବ ସେଠି ତ ସେ କାହିଁକି ସେମିତି ହୁଏ ତ ଆପଣ ମଜା ଲାଗୁଛି ସେମିତି ହେବା ପାଇଁ କ'ଣ ପାଇଁ ହୁଏ ଆପଣ ଜାଣିଛନ୍ତି ଯଦି ଜାଣିଛନ୍ତି ତ ବହୁତ ଭଲ କଥା ଯଦି ଜାଣିନି ଚାଲନ୍ତୁ ମୁଁ ଆପଣଙ୍କୁ କହିଦେଉଛି ହେଲା ତା ପଛରେ ତା'ର 2-3 ରିଜନ୍ ଥାଏ ପ୍ରଥମ ରିଜନ୍ ହେଉଛି ଯେଉଁ ଅଡିଏନ୍ସ ବସିଛନ୍ତି ତାକୁ ହସେଇବାର ଅଛି କାହିଁକିନା ତା'ର ସେଇଟା କାମ ଆଉ ସେ କାମଟା କାହିଁ କରିବ କାହିଁକିନା ତା ଘରେ ତା ସ୍ତ୍ରୀ ପିଲା ଛୁଆ ଅପେକ୍ଷା କରି ବସିଛନ୍ତି ଯେ ବାପା ଯାଇକି ସେ କାମଟା କରିଲେ ଆମ ପେଟକୁ ଦାନା ଯିବ ଆଉ ସେ ଲୋକ ଜାଣିଛି ଯିଏ ଜୋକର ସାଜିଛି ସିଏ ଜାଣିଛି ଯଦି ମୁଁ ଏଠି ମୁଁ ଭଲ ପରଫର୍ମାନ୍ସ ନ ଦେବି ଲୋକ ଯଦି ନ ହସିଲେ ତାହେଲେ ମୋତେ ପଇସା ମିଳିବନି ଆଉ ମୁଁ ମୋର ଯେଉଁ ଫ୍ୟାମିଲି ସେଠି ଅପେକ୍ଷା କରି ବସିଛନ୍ତି ତାଙ୍କୁ 2 ଦାନା ଦେଇପାରିବିନି ଖାଇବା ପାଇଁ ତ ମୋତେ ଜୋକର ଅଧିକରୁ ଅଧିକ ହେବାକୁ ପଡ଼ିବ ଆପଣ ଯଦି ସେ ସିଚୁଏସନ୍ କେବେ ସାମ୍ନା କରିଛନ୍ତି ନା ତାହେଲେ ଆପଣ ଭଲକି ଜାଣିଥିବେ ହେଲା ତା ପାଇଁ ସେଇଟା କାମ ବି ହେଇଥାଇପାରେ ତା ପାଇଁ ସେଇଟା ତା'ର ଗୋଟେ ଦାୟିତ୍ୱ ତା ଫ୍ୟାମିଲିର ରେସ୍ପନ୍ସିବିଲିଟି ତା ଉପରେ ବହୁତ କିଛି ସେତେବେଳେ ଜିନିଷ ଥାଏ ହୁଏତ ସେ ସେ ଜିନିଷକୁ ନେଇକି ଏନ୍ଜୟ ବି କରିଥାଇପାରେ ନହେଲେ ତା'ର ଦାୟିତ୍ୱଟା ତା କର୍ମଟାକୁ ସେ କରୁଛି କୌଣସି କାମ ଦୁନିଆରେ ଛୋଟ ବଡ଼ ନଥାଏ ହେଲା ଯେଉଁମାନେ ଛୋଟ ବୋଲି ଭାବୁଛନ୍ତି ନା ସେମାନଙ୍କର ଚିନ୍ତାଧାରା ଅଲଗା ପ୍ରକାର ୟାର ଏ ଯେଉଁ ରାସ୍ତା କଡ଼ର ନର୍ଦ୍ଦମା ଯେଉଁମାନେ ସଫା କରୁନାହାନ୍ତି କି ଆପଣ ତାକୁ ଛୋଟ ନଜରରେ ଦେଖୁଥିବେ ହେଲା ଆରେ ଭାବିକି ଦେଖନ୍ତୁ ସିଏ ସଫା କରୁଛି ବୋଲି ଆପଣ ସଫାରେ ରହିଛନ୍ତି ହେଲା ଯଦି ସିଏ ସଫା ନ କରିବ ତାହେଲେ ଆପଣ ନର୍ଦ୍ଦମା ଭିତରେ ରହିବେ ତ ସେ କାମ ଛୋଟ କେବେ ନୁହେଁ ଆପଣଙ୍କ ଚିନ୍ତାଧାରା ଛୋଟ ଏଇଟା ଭାବିକି ଦେଖନ୍ତୁ ଆଉ ସେ ଜକର କଥା ଯେଉଁ କହିଲେନି କି ଗୋଟେ ଥର ଯେତେବେଳେ ଆପଣଙ୍କ ମୁଣ୍ଡରେ ଆପଣଙ୍କର ଫ୍ୟାମିଲିର ଦାୟିତ୍ୱ ଥିବ ଆପଣଙ୍କ ସ୍ତ୍ରୀ ପିଲା ଛୁଆ ଅପେକ୍ଷା କରିଥିବେ ତାଙ୍କ ପେଟକୁ ଦାନା ଦେବାକୁ ପଡ଼ିବ ଆପଣଙ୍କୁ ସେତେବେଳେ ଆପଣ ଜକର କ'ଣ କୁକୁର ହେବା ପାଇଁ ପଛେଇବେନି ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହିଦେଉଛି ହେଲା ଆପଣ କେବେ ସେ ସିଚୁଏସନ୍ ସାମ୍ନା କରନ୍ତୁ ଜାଣିପାରିବେ ଗୋଟେ ସମୟ ମୁଁ ଦେଖିଛି ଯେତେବେଳେ ଗୋଟେ ଚାଉମିନ୍ ପ୍ଲେଟ୍ କିଣିକି ଖାଇବା ପାଇଁ ବି ଅକାତ ନଥିଲା ଇଚ୍ଛା ହେଉଥିବ ଖାଇବି ଯାଇକି ଫାଷ୍ଟଫୁଡ଼୍ ଦୋକାନକୁ କିନ୍ତୁ କିଣିକି ଖାଇବା ପାଇଁ ମୋ ପାଖରେ ଅକାତ ନଥିଲା କାହିଁକିନା ପଇସା ସେତେ ନାହିଁ ଥିଲା ପାଖରେ ଥିଲା କିନ୍ତୁ ମୁଁ ଏଇଆ ଜାଣିଥିଲି ଯେ ସେ ପଇସାରେ ଯଦି ଚାଉମିନ୍ ପ୍ଲେଟ୍ଟେ କିଣିଦେବି ସେ ପଇସାଟା ମୋର ଅଲଗା ଜାଗାରେ ଲାଗିବ ତ ମୁଁ ସେ ସିଚୁଏସନ୍ରେ କେବେ ମୁଁ ସେଟା କିଣିବା ପାଇଁ ଯାଇନି ମଜାକ କରିକି କହୁନି ପୁରା ସିରିୟସ୍ଲି କହୁଛି ଗୋଟେ ଗୋଟେ ଗଞ୍ଜିକି ମୁଁ 6 ମାସ ଧରିକି ପିନ୍ଧିଛି ମାନେ ଆପଣ ଭାବନ୍ତୁନି ଯେ ଏବେ ବି 6 ମାସ ଧରି ପିନ୍ଧୁଛେ କିନ୍ତୁ ମୋ ପାଖରେ ଏବେ 4-5 ଜଣ ଅଛି ହେଲା ସେତେବେଳେ ମୂଳରୁ 2 ଖାତିରେ ଥିବ ସେ 2 ମୁଁ 6 ମାସ କି ବର୍ଷେ ପାଖାପାଖି ପିନ୍ଧେ ସତ କଥା କହୁଛି ହେଲା କାହିଁକି ଜାଣିଛନ୍ତି ଅଲଗା ଜାଗାରେ ସେ ପଇସାଟା ଲାଗିବ ସେଥିପାଇଁ ମୁଁ କିଣିନଥିଲି ହେଲା ତ ସେ ସବୁ ସାମ୍ନା କରିଛି ମୁଁ ବହୁତ ଜଣ କମେଣ୍ଟ କରି କହୁଥିଲେ କାର୍ ଆଣିଲା ପରେ ହେଇ କାର୍ ଗୋଟେ ପୁରୁଣା କାର୍ କିଣିଛି ଏତେ ଫୁଟାଣି ମାରିଛି ଏତେ ଅକା ଏତେ ସେଟା ଦେଖୁଛି ଆପଣ ଭାବୁଥିବେ ଏମିତିର କାର୍ କିଣିଦେଇ ଦେଖିବା ପାଇଁ ଇଏ କରିବା ପାଇଁ ନାଇଁ ମୁଁ କହିଥିଲି ନା 2 ସ୍ୱପ୍ନ ହେଉଛି ମୁଁ ପୁରା କରିବି ଗୋଟେ ହେଉଛି କାର୍ ଆଉ ଗୋଟେ ହେଉଛି ଆମର ଗୋଟେ ଛୋଟ ପିଲା ହବ ହେଲା ଛୋଟିଆ ପିଲା ହିଁ ସମସ୍ତଙ୍କର ହୁଏ କାର୍ ଆଣିବା ମୋର ବହୁତ ପୂର୍ବରୁ ସ୍ୱପ୍ନ ଥିଲା କିନ୍ତୁ କେବେ ବି ଭାବିନି ଯେ ମୁଁ କାର୍ କେବେ କିଣିବି ବୋଲି କାହିଁକିନା ମୁଁ ପୂରଣ କରିପାରିବେ ସ୍ୱପ୍ନ କେବେ ଭାବିନି କି ଅଲଗା ଜାଗାରେ କେଉଁଠି କାମ କରିଥିଲେ ହୁଏତ କିଣିପାରିଥାନ୍ତି କି ବି ନାହିଁ ଜାଣିନି କେବଳ ୟୁଟ୍ୟୁବ୍ ପାଇଁ ଏସବୁ ସମ୍ଭବ ହେଇଛି ହେଲା ତ ସିରିୟସ୍ଲି କହୁଛି ଯେଉଁମାନେ ମଜାକ ବନାଉଛନ୍ତି ଦୂରରୁ କମେଣ୍ଟ ଦେଉଛନ୍ତି ଇଆଡ଼େ ସିଆଡ଼ୁ ମୋର କିଛି ଅସୁବିଧା ନାହିଁ ହେଲା ମୋ ପାଇଁ
ପାଇଁ ସେସବୁ କିଛି ଫରକ ପଡ଼ୁନି। ମୁଁ ବହୁତ ଖୁସି ଅଛି ଏଇଥିପାଇଁ ଆପଣ ଯେତେବେଳେ ଆମ ଭିଡ଼ିଓ ଦେଖୁଛନ୍ତି ଟିକେ ହେଲେ ବି ଏମିତି କରିଦେଇକି ଯାଇଥିବେ ଗ୍ୟାରେଣ୍ଟି ବାସ ସେତିକି ମୋ ପାଇଁ ଯଥେଷ୍ଟ ସେତିକି ମୋ ପାଇଁ ହେଲା। ମୁଁ ଆପଣଙ୍କୁ ଟିକେ ହସେଇ ପାରୁଛି ତା ବଦଳରେ ମୋତେ କିଛି ପଇସା ୟୁଟ୍ୟୁବ୍ ଦେଉଛି ମୁଁ ସେତିକିରେ ବହୁତ ଅଧିକ ଖୁସି ଅଛି ବହୁତ ଅଧିକ ଖୁସି ଅଛି। ବର୍ତ୍ତମାନ ଦେଖନ୍ତୁ ମୋତେ କେଉଁ ରେଟ୍ରେ ଗରମ ଲାଗୁଛି ମୁଁ ଦେଖିକି ଜାଣିପାରୁଛି ମୁଁ ବହୁତ ଉଦା ହେଇଗଲାଣି। ତାପରେ ମୁଁ ଭିଡ଼ିଓ ସୁଟ୍ କରୁଛି କାହିଁକି କହିଲେ ମୁଁ ଫ୍ୟାନ୍ ଚଲେଇଦେଲେ ବି ଚଲେଇଦେବି କିନ୍ତୁ ଚଲେଇଦେଲେ ଏଠି ସାଉଣ୍ଡ କ୍ଲିୟର ଆସିବନି। ମୁଁ ଚାହୁଁଛି ମୁଁ ଯେଉଁ କଥା କହୁଛି ଆପଣ ତାକୁ କ୍ଲିୟର ଭାବରେ ବୁଝନ୍ତୁ। ଏବେ ପର୍ଯ୍ୟନ୍ତ ମୁଁ ଏତିକି ଏଇଆ ବୁଝିବା ପାଇଁ ଚାହୁଁଥିଲି ଯେ ୟୁଟ୍ୟୁବ୍ ଦ୍ୱାରା ମୁଁ ବହୁତ ଷ୍ଟ୍ରଗଲ୍ ବି କରିଛି ଗୋଟେ ଯେଉଁ ଲାଇଫ୍ରେ ଥିଲି ଯେଉଁ କଷ୍ଟ ଲାଇଫ୍ରେ ଥିଲି ସେ ଲାଇଫ୍ରୁ ବାହାରିକି ଆଜି ଏ ଜାଗାରେ ପହଞ୍ଚି ହଁ କି ନାଇଁ ତୁମେ ନିଜେ ଭାବିକି ଦେଖ କ'ଣ କ'ଣ କଷ୍ଟ ସହିଛି। ହଁ 50 lakh ଯେଉଁ ଇନକମ୍ କରିବା କଥା କହିଛନ୍ତି ମୁଁ ହାତ ବଥା ହେଲାଣି ମୁଁ ଟିକେ ସାଇଡ୍ ଚେଞ୍ଜ କରିଗଲି ଏପଟୁ ବସିଛି। 50 lakh ଯେଉଁ ଇନକମ୍ କରିବା କଥା କହିଛନ୍ତି ନା ଭିଡ଼ିଓ ବନେଇକି ଏମିତି ଯେ ସୁଧାଂଶୁ ଅମିତା ବ୍ଲଗ୍ରେ ଟୋଟାଲ୍ ଆଜି ପର୍ଯ୍ୟନ୍ତ ଇନକମ୍ 50 lakh କ'ଣ ହିସାବ କରି କହିଛନ୍ତି ଧନ୍ୟବାଦ ସେ ଲୋକଙ୍କୁ। କିନ୍ତୁ ମୁଁ ଏଇଆ କହିବା ପାଇଁ ଚାହୁଁଛି ଭାଇ 50 lakh କ'ଣ ତା ପାଞ୍ଚ ଭାଗ କରିଦେଲେ ବି ସେତିକି ଟଙ୍କା ବି ଇନକମ୍ କରିନୁ ହେଲା। ଆଉ ଟୋଟାଲ୍ ଇନକମ୍ଟା ମୁଁ ଆପଣଙ୍କୁ କହିପାରିବି ନାହିଁ ଆମର କେବଳ ୟୁଟ୍ୟୁବ୍ରୁ ପଇସା ଇନକମ୍ ହେଇନି ଆମେ ସ୍ପନ୍ସର୍ ବି କରିଛୁ। ସ୍ପନ୍ସର୍ ମୁଁ ଆପଣ ଖୋଲି କହିବେ କେତେବେଳେ କ'ଣ ସ୍ପନ୍ସର୍ ଫନ୍ସର୍ ବି କରିଛୁ ତାର ବି ଇନକମ୍ ଆସେ। ତ ଟୋଟାଲ୍ ସବୁ ପଇସା ମୁଁ ନିଜେ ବି ଏତେ ମଧ୍ୟ ହିସାବ ରଖିନି ଯେ କେତେ ଟଙ୍କା ଇନକମ୍ ହେଇଛି। ତ ସବୁ ମିଶେଇକି ଆପଣ ଯେଉଁ ଦେଖିଲେ ଏଇସବୁ ଜିନିଷ ମୁଁ କିଣିଛି। ଆଉ ସେଭିଂ କଥା ଯଦି ଆପଣ କହିବେ ନା କହିବା ପାଇଁ ଗଲେ ମାନେ ଆପଣଙ୍କ ନଜରରେ କହିବେ ନାହିଁ ଏଇଟା ସେଭିଂ କୁହାଯିବନି ସେଇ ଟାଇପ୍ର ମୋ ପାଖରେ କିଛି ପଇସା ଅଛି। ଆଉ ଗୋଟେ କଥା ହେଲା ସେଭିଂ ପଇସାଟା କେହି କହିବେ ବି ନାହିଁ ଆପଣ ନିଜେ ବି ମୋ ଜାଗାରେ ଥିଲେ କେବେ କହିନଥାନ୍ତେ ମୋ ଆକାଉଣ୍ଟରୁ ଏତିକି ଟଙ୍କା ଅଛି। ହଁ ସତ କଥା ହେଲା ଯାହା ବି ପଇସା ଥିଲା ନା ଆଡ଼ଜଷ୍ଟ କରି ଗୋଟେ ଗୋଟେ ଆମେ କାର୍ ଗୋଟେ ନେଇ ଆସିଛୁ ହେଲା ସେଥିରେ ପୁଣି ବହୁତ ପଇସା ଖର୍ଚ୍ଚ ହେଲାଣି। ଏବେ ଇନ୍ସୁରାନ୍ସ ସରିଯାଇଛି ପୁଣି ଇନ୍ସୁରାନ୍ସ ବି କରିବାକୁ ପଡ଼ିବ। ଆପଣ ଭାବୁଥିବେ ଖାଲି ବହୁତ ପଇସା ୟୁଟ୍ୟୁବର ମାନେ ପ୍ରବଳ ପଇସା ଖାଲି ଉଡ଼ଉଥିବ ପଇସା ହେଲା ଏମିତି କିଛି ବି ନାହିଁ। ସତରେ ପଇସା ପତ୍ର ସେତେ ବେଶୀ କିଛି ନାହିଁ ଏବେ ଯାହା ବି ୟୁଟ୍ୟୁବରେ ଚାଲିଛି ସେଇ ପଇସା ଆସୁଛି ଆମ ଖର୍ଚ୍ଚ ବାର୍ଚ୍ଚ ହେବା ପାଇଁ ଯେତିକି ହେଉଛି ମାନେ ଆମେ ବହୁତ ଖୁସି ଅଛୁ ସିରିୟସ୍ଲି କହୁଛି। ବହୁତ ଜଣ କହୁଥିଲେ ଭାଇ ତମେ ବଡ଼ ବଡ଼ ୟୁଟ୍ୟୁବରଙ୍କ ସହିତ ଯାଇକି କୋଲାବରେସନ୍ କରୁନ ମାନେ ତାଙ୍କ ସହିତ ମିଶିକି ଭିଡ଼ିଓ ବନଉନ ଆହୁରି ତମ ଚ୍ୟାନେଲ୍ ଗ୍ରୋ କରିବ। ସତ କଥା କହୁଛି ମୋର କୌଣସି ବଡ଼ ୟୁଟ୍ୟୁବର ସହିତ ଯାଇକି ଦେଖା କରି ଭିଡ଼ିଓ ବନେଇବାର କୌଣସି ଇଚ୍ଛା ନାହିଁ। ଏମିତି ସାମ୍ନାସାମ୍ନି ଦେଖା ହେଇଗଲା ଅଲଗା କଥା ଗୋଟେ ପ୍ରୋଗ୍ରାମକୁ ଯାଇଛି ଠିକ୍ ଅଛି କିନ୍ତୁ ଏମିତି ଯେ ମୋର ସ୍ୱାର୍ଥ ରଖିକି ମୁଁ ଯିବି ମୋ ଚ୍ୟାନେଲ୍ଟା ଗ୍ରୋ ହେଇଯିବ ତାଙ୍କୁ ମୋ ଭିଡ଼ିଓ ଦେଖେଇଲେ ସେସବୁ ମୋର ଏତିକି ଟିକେ ଇଚ୍ଛା ନାହିଁ କାହିଁକି ନା ବହୁତ ବଡ଼ ବଡ଼ ୟୁଟ୍ୟୁବର ସହିତ ମୁଁ କଥା ହେଇଛି ରିଲେସନ୍ ବି ଅଛି ମୁଁ କିନ୍ତୁ କାହା ସହିତ ଦେଖା ହେବା ପାଇଁ ଯାଇନି ହେଲା ମୋତେ ଭଲ ଲାଗେନି। ମୋତେ ଲାଗେ କ'ଣ ପାଇଁ ସ୍ୱାର୍ଥପର ଭଳିଆ ଗୋଟେ ମୋ ସ୍ୱାର୍ଥ ଅଛି ବୋଲି ମୁଁ ଦୌଡ଼ିକି ଚାଲିଛି ତା ପାଖକୁ ମୋ ଚ୍ୟାନେଲ୍ ଭ୍ୟୁ ଆସିବ ମୁଁ ସେଇଥିପାଇଁ ଯିବି ସେମିତି କରିବା ପାଇଁ ଚାହେଁନି। ଭଗବାନ ଆମକୁ ଯେତିକି ଦେଇଛନ୍ତି ଆମେ ଆମ ମେହନତରେ ଯେତିକି ପାଇଛୁ ଆପଣମାନେ ଆମକୁ ଭଲ ପାଇବା ଦେଉଛନ୍ତି ଯାହା ଯେତିକି ପଇସା ଆସୁଛୁ ନା ସେତିକିରେ ଆମେ ବହୁତ ଅଧିକ ଖୁସି ଅଛୁ। ଆମେ ଏମିତି ନର୍ମାଲ୍ ଲାଇଫ୍ ବିତେଇବା ପାଇଁ ଯାଉଛୁ ଆମ ଚ୍ୟାନେଲ୍ ଆଉ ଟୋଟାଲି ବି ଗ୍ରୋ ନ କରୁ କିଛି ଅସୁବିଧା ନାହିଁ ସେମିତି ଧୀରେ ଧୀରେ ବଢ଼ୁଛି ମୁଁ ସେଇଟା ମନା କରୁନି। ବହୁତ ବଡ଼ ଚ୍ୟାନେଲ୍ ନ ହଉ ଆମର ଏତିକି ଟଙ୍କା ଇନକମ୍ ଆସୁଛି ନା ସେତିକିରେ ଆମେ ବହୁତ ଖୁସି ଅଛୁ ହେଲା। ତ ସେଥିପାଇଁ ମୋର କୌଣସି ବଡ଼ ୟୁଟ୍ୟୁବର ପାଖକୁ ଯିବା ଇଚ୍ଛା ବି ନାହିଁ କେବେ ବି କି ଯିବି କି ନାହିଁ ଭବିଷ୍ୟତରେ ମୁଁ ଜାଣିନି ସେ ତ ଭବିଷ୍ୟତ କଥା ଭବିଷ୍ୟତ ଜାଣିଥିବେ। ମୁଁ ଚାହୁଁଛି ଆମେ ଯେମିତି ଅଛୁ ସେମିତିରେ ଆମେ ଖୁସି ରହିବା ପାଇଁ ହେଲା। ତ ଏଇଟା ହେଉଛି ଆମ ଇଚ୍ଛା ଆଜି ପର୍ଯ୍ୟନ୍ତ ଆମେ ୟୁଟ୍ୟୁବ୍ରେ କେତେ ଇନକମ୍ କରୁଛୁ ଆପଣ ଏଇଠୁ ବୁଝି ନେଇଥିବେ। ସେଭିଂ ଏବେ କହିବା ପାଇଁ ଗଲେ ପୁରା ନାହିଁ ଭଳିଆ କିଣାକିଣି ଯେଉଁ କରିଛୁ ଏତିକି ଜିନିଷ ଦୁଇ ବର୍ଷ ଭିତରେ ଆଉ ଖର୍ଚ୍ଚବାର୍ଚ୍ଚ କରୁଛୁ ବୁଲାବୁଲି କରୁଛୁ ଖିଆପିଆ କରୁଛୁ ବାସ୍ ଏଇଆ ଟୋଟାଲ। ଆଉ ଖୋଲିକି ଆପଣ ଡିଟେଲରେ ଲେଖିକି ମୁଁ ଗୋଟେ ଗୋଟେ କହିପାରିବିନି କାହିଁକି ନା ମୁଁ ନିଜେ ବି ଜାଣିନି ଆଜି ପର୍ଯ୍ୟନ୍ତ ୟୁଟ୍ୟୁବ୍ରେ କେତେ ଇନକମ୍ କରିଛି ନା କ'ଣ କହୁଛ। 50 lakh ଭାଇ 50 lakh ଇନକମ୍ ହେଇଥିଲା ଆପଣ ବୁଝିପାରୁଛନ୍ତି ନା 50 lakh ଇନକମ୍ ହେଇଥିଲା ମୁଁ କେଉଁ ଅବସ୍ଥାରେ ମୁଁ ଥାନ୍ତି। ସେକେଣ୍ଡ ହ୍ୟାଣ୍ଡ କାର୍ ମୁଁ କାହିଁକି କିଣିଥାନ୍ତି ଆପଣ ଭାବିକି ଦେଖନ୍ତୁ କାହିଁକି କିଣିଥାନ୍ତି ସେକେଣ୍ଡ ହ୍ୟାଣ୍ଡ କାର୍। ମୋତେ ପ୍ରବଳ ଗରମ ଲାଗିଲାନି ସତ କଥା କହୁଛି ଖାଲି ଗୋଟେ ମିନିଟ୍ ଖାଲି ଟିକେ ଟାଇମ୍ ଦେବ ଫ୍ୟାନ୍ ଚଲେଇଦିଏ ଟିକେ ଥଣ୍ଡା ହେଇଛି ତାପରେ ପୁଣି କଥା ହେଉଛି। ଓହୋ ଟିକେ ଥଣ୍ଡା ଲାଗିଲା ହେଲା ତାହେଲେ ଆଉ କିଛି କଥା ଅଛି ଟିକେ କଥା ହେଇଯିବା ହେଲା। କିଛି ଭାଇ ବନ୍ଧୁ ଆମ ଯେଉଁ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତେ କିଛି କମେଣ୍ଟ କରି କହୁଥିଲେ ସେମାନେ ଭଲ କଥା କହିଛନ୍ତି କିଛି ଖରାପ କଥା କହିନାହାନ୍ତି କହିଛନ୍ତି ୟୁଟ୍ୟୁବ୍ରୁ ଯାହା ବି କଷ୍ଟ କରିକି କମାଉଛ ତମେ କିଛି ତା ଭିତରେ ସେଭିଂ କର। ଦେଖ ଗୋଟେ କଥା କହିବି ମୁଁ ସେଭିଂ ମୋ ପାଖରେ ବଳିଲେ ତ କରିବି ଆପଣ ନିଜେ ଭାବିକି ଦେଖନ୍ତୁ ଯେଉଁ କ୍ୟାମେରା କିଣିଛି କ୍ୟାମେରା ନହେଲେ ଭିଡ଼ିଓ ହେଇପାରିବନି। ଲ୍ୟାପଟପ୍ ଯେଉଁ ଆଣିଛି ଲ୍ୟାପଟପ୍ ନହେଲେ ମୁଁ ଏଡିଟିଂ କରିପାରିବିନି। ମୋବାଇଲ ମୋବାଇଲରେ ବି ଏଡିଟିଂ ଥମ୍ବନେଲ୍ ଫମ୍ବନେଲ୍ ତିଆରି କରାହେଉଛି ତ ସେଟା ବି ଆବଶ୍ୟକ ଯେଉଁ ସବୁ ଜିନିଷ ଆବଶ୍ୟକ ନା ତ କିଣିବା ପାଇଁ ପଡ଼ିବ ନ କିଣିଲେ ହେବନି। ବହୁତ ଜଣ କହୁଥିଲେ ଭାଇ କାଲିକି ଯଦି ୟୁଟ୍ୟୁବ୍ ବନ୍ଦ ହେଇଗଲା ତ କ'ଣ କରିବ। ଦେଖ ୟୁଟ୍ୟୁବ୍ ଭବିଷ୍ୟତରେ ବନ୍ଦ ହେଇଯିବ କି ନ ହବ ସେ କଥା ତ ମୁଁ ଜାଣିନି ଭବିଷ୍ୟତ ମୁଁ ବି ଦେଖିନି ଯେ ଭବିଷ୍ୟତରେ କ'ଣ ହବ ନାହିଁ ହୁଏତ ଆମେ ବି କାଲିକି ଥିବ କି ନଥିବ ତାର ବି କିଛି ଗ୍ୟାରେଣ୍ଟି ନାହିଁ। ଯଦି ବି ସପୋଜ୍ ୟୁଟ୍ୟୁବ୍ ବନ୍ଦ ହେଇଗଲା ଆମେ ବଞ୍ଚିକି ରହିଲେ ହାତ ଗୋଡ଼ ତ ଭଗବାନ ଦେଇଛନ୍ତି ନା କାମ କରିକି ଇନକମ୍ କରିଦେବା ସେଥିପାଇଁ କାର୍ଟା ବି କିଣିଛି ଯଦି ଭବିଷ୍ୟତରେ କିଛି ପ୍ରୋବ୍ଲେମ୍ ଆସିଲା କାର୍ଟା ଭଡ଼ାରେ ଚଲେଇବି କିଛି ଅସୁବିଧା ନାହିଁ ସେଥିରୁ କିଛି ପଇସା ଆସିଯିବ। ତ ସବୁକିଛି ଚିନ୍ତା କରିକି ସବୁକିଛି କରୁଛି ଯାହା ବି ମୋ ଜାଗାରେ ରହିଥାନ୍ତେ ଯଦି ପ୍ରାକ୍ଟିକାଲି ଆପଣ ବୁଝିପାରିଥାନ୍ତେ ମୁଁ ଯାହା ବି କରୁଛି ହଜାର ଥର ଚିନ୍ତା କରିକି ସବୁକିଛି କାମ କରେ ହେଲା। ଆଉ ଯେଉଁ ସବୁ ଜିନିଷ କିଣିଛି ନା ସେ ଜିନିଷ ଯଦି ନ କିଣିବି ମୋ କାମ ହେଇପାରିବନି। ତ କାମ ପାଇଁ ସେସବୁ ଇନ୍ଷ୍ଟ୍ରୁମେଣ୍ଟ ଆବଶ୍ୟକ ହେଲା। ତ ଇନ୍ଷ୍ଟ୍ରୁମେଣ୍ଟ ମୁଁ ତାକୁ କହିବା ପାଇଁ ଚାହୁଁନି ସେସବୁ ମୋ ଫ୍ୟାମିଲି ହେଲା ଏ କ୍ୟାମେରା ଏ ଲ୍ୟାପଟପ୍ ମୋ ଫ୍ୟାମିଲି ତାଙ୍କ ବିନା ମୋର କାମ ସବୁ ଅଧୁରା ହିଁ ପଡ଼ିବ। ତ ଫ୍ରେଣ୍ଡ ମୁଁ ଭାବୁଛି ଆପଣ ଆପଣଙ୍କର ପୁରା ସବୁ କ୍ୱେଶ୍ଚନ୍ର ଆନ୍ସର୍ ପାଇଯାଇଥିବେ। ଯଦି ୟା ପରେ ବି ଆହୁରି କିଛି ମାଇଣ୍ଡର କ୍ୱେଶ୍ଚନ୍ ଅଛି ନିହାତି କମେଣ୍ଟ କରି ଆପଣ ପଚାରିପାରିବେ। ଆଗକୁ ଯେଉଁ ଭିଡ଼ିଓ ସବୁ ଆସିବ ସେ ଭିଡ଼ିଓରେ ସେ କ୍ୱେଶ୍ଚନ୍ ଆନ୍ସର୍ ଆପଣଙ୍କୁ ମୁଁ ଦେଇଦେବି ଠିକ୍ ଅଛି। ତ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ସେତେବେଳେ ଆମେ ଗୋଟେ ବିଦାୟ ଦିଅନ୍ତୁ ରହୁଛୁ ଗୁଡ୍ ନାଇଟ୍ ବାଏ। 50 lakh ମାସକୁ ଇନକମ୍ 50 lakh ବୋଧେ ଇନକମ୍ କରିଥାନ୍ତି ମୋ ପଚା କାମ ସେଟାକୁ ମୁଁ ଚେଞ୍ଜ କରିପାରିନଥାନ୍ତି।
ହସେଇ ଦଉଛନ୍ତି କିଛି ଲୋକ।